ଦେଖନ୍ତୁ ଆମର MCLରେ ଆମର ସମସ୍ତ କର୍ମଚାରୀ ପାଇଁ ଗୋଟେ ମେଡ଼ିକାଲ ଫ୍ୟାସିଲିଟି ଅଛି, ଯେଉଁଟାକି MCL ମ୍ୟାନେଜମେଣ୍ଟ ୟାକୁ ତାଳଚେର ମେଡ଼ିକାଲ କଲେଜ ନାଁରେ ଆମ ହସ୍ପିଟାଲଟିକୁ ଦେଇକି ଆମ ଯେଉଁ ସମସ୍ତ କର୍ମଚାରୀମାନଙ୍କୁ ବହୁତ ହନ୍ତସନ୍ତ କରୁଛି, ଯେଉଁଟାକି ମାନେ ଆମେ ଅତି ସୁରୁଖୁରୁରେ ଟ୍ରିଟମେଣ୍ଟ ହେଉଥିଲୁ। ତା ସହିତ ଆମେ କୌଣସି ପ୍ରକାର ଏଠି ଯଦି ଆମେ ଟ୍ରିଟମେଣ୍ଟ ସୁବିଧାରେ ପାଇପାରୁନଥିଲୁ, ରେଫରାଲ ସିଷ୍ଟମ୍ ବି ଆମର ଥିଲା। ଆମେ ଅନ୍ୟତ୍ର ଭଲ ଭଲ ହସ୍ପିଟାଲକୁ ଏଠୁ ରେଫର ହେଇକି ଯାଉଥିଲୁ, ଯେଉଁଟାକି ମାନେ ଏବେ ଯେଉଁ ସରକାରୀ ମେଡ଼ିକାଲ କରିଦେଇଛନ୍ତି, ମେଡ଼ିକାଲ କଲେଜ ନାଁରେ ଆମକୁ ଜେନେରାଲି ତାଳଚେର ଲୋକମାନଙ୍କୁ ଭକୁଆ ବନାଗଲା। କିନ୍ତୁ ମେଡ଼ିକାଲ କଲେଜ ତ କଲେନି, ସରକାରୀ ମେଡ଼ିକାଲ କରିକିରି ଆମ ଅଧୀନରୁ ଆମର ସେଣ୍ଟ୍ରାଲ ହସ୍ପିଟାଲକୁ ଯେଉଁ ନେଇଗଲେ ସେମାନେ, ସେଇଥିପାଇଁ ଆମେମାନେ କୌଣସି ପ୍ରକାରର ଚିକିତ୍ସା ସୁବିଧା ଆଉ ପାଇପାରୁନୁ। ଆଉ ଏଠି ଯେଉଁ ଆମର ଡାକ୍ତରମାନେ ଅଛନ୍ତି ସେମାନଙ୍କର ଯେଉଁ ଅଭଦ୍ରାମୀର ସୀମା ପୁରା ଟପି ସାରିଲାଣି, ଯେଉଁଟାକି ମାନେ ଏବେ ନା ସେମାନଙ୍କୁ ବି କହି ହେଉନି। କାହିଁକି କହି ହେଉନି? ଯଦି ବା ଆମେ କହିବା ଯେହେତୁ ସରକାରୀ ମେଡ଼ିକାଲରେ ସେମାନେ ଅଛନ୍ତି, ତାଙ୍କ ପାଇଁ ଅନ୍ୟ ଲୋକ ବି ବାହାର ଯେଉଁ ପଲିଟିକାଲ ତାଙ୍କ ପାଇଁ ବି ସହଯୋଗ ହାତ ବଢ଼େଇ ଦେଉଛନ୍ତି, ଯେଉଁଟାକି ମାନେ ଆଗରୁ ଏଇଟା ହେଉନଥିଲା। ସେମାନେ କିଛି ବି କରୁଥିଲେ ଆମେ ତାକୁ ଧରୁଥିଲୁ କାହିଁକିନା ସେମାନେ ଆମ ପ୍ରବନ୍ଧନର ଅଧୀନରେ ଥିଲେ। ତେଣୁ ଆମକୁ ସୁବିଧା ହେଉଥିଲା, ଯେହେତୁ ଆମେ ଟ୍ରେଡ୍ ୟୁନିୟନ୍ କରୁଛୁ ସେମାନଙ୍କୁ ଧରୁଥିଲୁ। ସେମାନେ ବି ମାନେ ବିଭିନ୍ନ ପ୍ରକାର ଆମର ଫୋରମରେ ମିଟିଂ କରିକି ତାଙ୍କୁ ଆମ ଅଧୀନରେ ରଖିପାରୁଥିଲୁ ଏବଂ ସମସ୍ତ କର୍ମଚାରୀ ବି ଆମର ସୁବିଧାରେ ମେଡ଼ିକାଲ ବେନିଫିଟ୍ଟି ପାଇପାରୁଥିଲେ। ଆପଣମାନେ ପ୍ରେସ୍ ମିଡ଼ିଆର ଭାଇମାନେ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କେଉଁ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟର ହସ୍ପିଟାଲ ଗୋଟେ ହେଲା। ସମସ୍ତଙ୍କର ଆଶା ବିଶ୍ୱାସ ଗୋଟେ ପୂରଣ ହୋଇଥିଲା ଯେ ଏଠିକାର ଯେଉଁ ଲୋକାଲ ଲୋକ ଅଛନ୍ତି ସମସ୍ତଙ୍କୁ ଟ୍ରିଟମେଣ୍ଟର ସୁବିଧା ମିଳିବ, ସ୍ୱାସ୍ଥ୍ୟ ଅବସ୍ଥା ଟ୍ରିଟମେଣ୍ଟର ସୁବିଧା ମିଳିବ। ସେଥିପାଇଁ MCL ମ୍ୟାନେଜମେଣ୍ଟକୁ ଆମେ ବିରୋଧ କରିନଥିଲୁ। ସେ ବାରମ୍ବାର ଇଏ କରିକି ଆମେ ମେଡ଼ିକାଲ କଲା ପରେ ବର୍ତ୍ତମାନ ଆମେ ଦେଖିଲୁ ଯେ ଆମର ଯେଉଁ ନେହେରୁ ଶତାବ୍ଦୀ ସେଣ୍ଟ୍ରାଲ ହସ୍ପିଟାଲ ଥିଲା, ବର୍ତ୍ତମାନ ସେ ବି ଆମ ହାତରୁ ପଳାଇ ଯାଇଥିଲା। ଆମକୁ ବିନା ପଚାରିକି ଆମର ୱେଲଫେୟାର ଫଣ୍ଡରେ ଯେଉଁ ହସ୍ପିଟାଲ ବନା ହେଇଥିଲା ଆମର ଶ୍ରମିକମାନଙ୍କର ଟ୍ରିଟମେଣ୍ଟ ପାଇଁ, ସେ ହସ୍ପିଟାଲକୁ ବି ସେମାନେ ଗଭର୍ଣ୍ଣମେଣ୍ଟକୁ ପଛ ମାନେ ବ୍ୟାକ୍ଡୋରରେ ତାକୁ ସେମାନେ ହ୍ୟାଣ୍ଡଓଭର କରିଥିଲେ। କିନ୍ତୁ ଏବେ ଦେଖିବାକୁ ହେଲା ନା ଆମର ପାରିପାର୍ଶ୍ୱିକ ଲୋକଙ୍କର ଟ୍ରିଟମେଣ୍ଟ ହୋଇପାରୁଛି, ନା ଆମର ଏମ୍ପ୍ଲୟୀମାନଙ୍କର ଟ୍ରିଟମେଣ୍ଟ ହୋଇପାରୁଛି। ଏଇଭଳିଆ ପରିସ୍ଥିତିରେ ଆମେ ବର୍ତ୍ତମାନ ପଡ଼ିଛୁ। ଆଉ ଶ୍ରମିକମାନଙ୍କ ପାଇଁ ଆମେ ଯେଉଁଟା ଚିନ୍ତା କରୁଥିଲୁ ଆଗରୁ ଯେ ଦିନେ ନା ଦିନେ ଏହାର ପରିସ୍ଥିତି ଖରାପ ହେବ, ଆଜି ସେ ପରିସ୍ଥିତି ଖରାପ ହେବା ଫଳରେ ଆମେ ସମସ୍ତେ ଆଜି এই বিশাল ধারণাকে আমি ওহ্লাইছু। এই ধারণা আজ তো গোটে ছোট আপনার দেখলে এ আগামী দিনে ইয়াকু বহুত তীব্রতর করা এটি টোটাল তালচের কোলফিল্ডর সমস্ত কর্মচারী যেতে স্থায়ী কর্মচারী অস্থায়ী কর্মচারী সমস্ত নেইকি আমি সজাগ করবু। তথা যেতবে যেপর্যন্ত আমার এই স্বাস্থ্য ব্যবস্থা ঠিক ন হয়েছি সে পর্যন্ত আমি খনি খদান বি দরকার পড়লে ইয়াকু বন্ধ করবু। কিন্তু 8 দফা দাবি নেই আমি যে ধারণার বসছু তার समाधान करने आम बसु। समाधान रास्ता है या जे आमको पूर्वर एठी ट्रिटमेंट करा जाऊ, जोड़ा आपण मान ट्रिटमेंट करि पारु नांती सेटा बाहर को रेफर अति सहज उपाय करा जाऊ, जाफल कि आम सुविधा सुजोग पाई पारिबु। ये है गोटे कथा। द्वितीय कथा है आम पैसा जेहेतु तालचेर अंचल गोटे मेडिकल अच्छी आम सुविधा अच्छी, तेणु से दृष्टिकोण आम चाहूँ या से कम से कम जहाँ आज मेडिकल होती कम से कम अति भद्रता सहित कथा कहीकि पेसेंट मन को जिणले से भगवान भाया लोक देखिए। तेणु सहीटा को तुरंत करान गले गोटे असुविधा कथा, तेणु से चिंतित। MCL बर्तमान अभद्रामी मान तीव्रतर हो जाए। संजीव महापात्र भाइस प्रेसिडेंट तालचेर कोयलाखनि मजदूर। दाबी पूरण ना कौन कर दाबी पूरण ना आमर आज जो धारणा कार्यक्रम चली ये आगामी दिन में स्ट्राइक को जीव सबू कर्मचारी जे खाली BMS कार्यकर्ता ना समस्त श्रमिक भाई आम एक हबू एक ये कार्यक्रम पूरा टोटाल MCL भी बंद करने आम प्रयास करूँ। तेणु आमर जो डिमांड गुड़िक अच्छी ये तो आपण मैंने सब जानते। प्रथम कथा जे आम जेहेतु कार्यरत अच्छु MCL अधिकारी आमको सोशल सिक्यूरीटी हिसाब से मेडिकल सुविधा जोगाइदेवा तांकर कर्तव्य। तो वेलफेयर हिसाब से आमर आगु NSST थिला से कालक्रमे
ये मेडिकल कॉलेज को हस्तांतर करागला आमर से कौन असुविधा ना आम से डिमांड करूँ आमको गोटे अन्यत्र सेंट्रल मेडिकल दि जाऊ एवं से समय भी प्रतिश्रुति देते 100 बेड कि 120 बेड एक मेडिकल कॉलेज आपण सॉरी मेडिकल आपन को दिया जीवो एवं आपनकर इंफ्रास्ट्रक्चर तथा आपन स्टाफ जाकि काम करेंगे किंतु से जो आमको गोटे आश्वासना देते से पानी गार सदृश है जद्वारा कि आज आम ये जो धारणा को ओल्लैचु ये आगामी दिन में आहरी तीव्रतर हम। दिनलिपि लाइव को एबे ही लाइक शेयर सब्सक्राइब करंतु।